ଜୀବନରେ କିଭଳି ସଫଳତା ଅର୍ଜନ କରିବା, ସେଥିପାଇଁ ଆସନ୍ତୁ ଜାଣିବା କାଳଜୟୀ ପୁରୁଷ ଡକ୍ଟର APJ ଅବଦୁଲ କଲାମଙ୍କ ଅମୃତବାଣୀକୁ। କଲାମ କୁହନ୍ତି, ପ୍ରତିଦିନ ସକାଳୁ 5ଟି ମନ୍ତ୍ର ପାଠ କର। ପ୍ରଥମ ମନ୍ତ୍ର, ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଦ୍ୱିତୀୟ, ମୁଁ ଏହା କରିପାରିବି। ତୃତୀୟ, ଈଶ୍ୱର ମୋ ସହିତ ସବୁବେଳେ ଅଛନ୍ତି। ଚତୁର୍ଥ, ମୁଁ ଜଣେ ବିଜେତା। ପଞ୍ଚମ, ଆଜି ହେଉଛି ମୋ ସଫଳତାର ଦିନ। ଏହିଭଳି ଦୈନିକ 5ଟି ମନ୍ତ୍ରକୁ ପାଠ କଲେ ସଫଳତା ନିଶ୍ଚିତ ମିଳିବ। ସଫଳ କାହାଣୀ ପଠନ କର ନାହିଁ, କାରଣ ଏହା ତୁମକୁ କେବଳ ଗୋଟିଏ ବାର୍ତ୍ତା ଦେବ। ବିଫଳ କାହାଣୀ ପଢ଼, ଏଥିରୁ ତୁମେ ସଫଳତାର ମନ୍ତ୍ର ପାଇବ। ତୁମ ଅଂଶଗ୍ରହଣ ବିନା ତୁମେ ସଫଳତା ପାଇପାରିବ ନାହିଁ। ସକ୍ରିୟ ଅଂଶଗ୍ରହଣ କଲେ ତୁମେ କେବେ ବିଫଳ ହେବ ନାହିଁ। କ୍ଷଣିକ ଖୁସି ପଛରେ ଗୋଡ଼ାଅ ନାହିଁ, ବଡ଼ ସଫଳତା ହାସଲ କରିବାକୁ ହେଲେ ତୁମକୁ କର୍ମ ପ୍ରତି ଉତ୍ସର୍ଗୀକୃତ ହେବାକୁ ପଡ଼ିବ। ସବୁଠାରୁ କଠିନତମ ଯୁଦ୍ଧରେ ତୁମେ ଯୁଦ୍ଧ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ ଯେ କେହି ତୁମକୁ ତୁମେ ଅଦ୍ୱିତୀୟ ବୋଲି ସ୍ୱୀକାର କରିବେ। ତୁମେ ତୁମ ଭବିଷ୍ୟତକୁ ପରିବର୍ତ୍ତନ କରିପାରିବନି, କିନ୍ତୁ ତୁମେ ତୁମ ଅଭ୍ୟାସକୁ ପରିବର୍ତ୍ତନ କରିପାରିବ। ଏହା ହିଁ ତୁମ ଭବିଷ୍ୟତକୁ ସଫଳତା ଦେବ। କାହାରିକୁ ପରାସ୍ତ କରିବା ଅତ୍ୟନ୍ତ ସହଜ, କିନ୍ତୁ କାହା ଉପରେ ବିଜୟ ପ୍ରାପ୍ତ କରିବା ଅତ୍ୟନ୍ତ କଠିନ। ତୁମର ଶ୍ରେଷ୍ଠ ଶିକ୍ଷକ ହେଉଛି ତୁମ ଅନ୍ତିମ ଭୁଲ। ତୁମେ ତୁମ କାର୍ଯ୍ୟକୁ ଆଦର କର, ଅନୁଷ୍ଠାନକୁ ନୁହେଁ, କାରଣ ତୁମେ କେବେ ଜାଣିପାରିବନି ଯେ ତୁମକୁ ଅନୁଷ୍ଠାନ କେତେବେଳେ ଆଦର କରିବା ଭୁଲିଯିବ। ଜୀବନ ହେଉଛି ଏକ କଠିନ ପୋଷାପାଲି। ତୁମେ ଜଣେ ମାନବ ହିସାବରେ ତୁମେ ଜନ୍ମଗତ ଅଧିକାର ଅନୁଯାୟୀ ଏହା ଉପରେ ବିଜୟ ଲାଭ କରିପାରିବ। ଏହିଭଳି ଭାବରେ ଜୀବନରେ ସଂଯମତା ଆଚରଣ କଲେ ସଫଳତା ନିଶ୍ଚିତ ତୁମ ପଛରେ ଗୋଡ଼େଇବ। ତୁମେ ସଫଳତା ପଛରେ ଗୋଡ଼େଇବା ଆବଶ୍ୟକତା ନାହିଁ।